ओम शांति। सुख शांतिर सागर कल्याणकारी परमात्मांकर सच्चा सच्चा सुखदेव संतान मानंकु हार्दिक शुभ अभिनंदन जणाई आजिरो प्रभु चिंतनर आलोचना को मु समस्तंकु स्वागत जणाउछि। कहा जाए खुशी भली खाद्य बा औषध आउ जगतरे किछि नाही। मनीष खुशी पाइबा पाई बा खुशी रे रहिबा पाई दिन राति को एक करी परिश्रम करी चलिछि। अधिकरु अधिक रोजगारर पंथा खोजी चलिछि। हेले वस्तुवादी दुनिया जानी पारे नाही कि वर्तमान सुख पाइबार प्रयासरे आहुरी दुख पाई चली सारा मनुष्य सृष्टि। जेहेतु पुरुणा दुनिया रो प्रत्येक वस्तु बा वैभव दुखदायी अटे। समाज रे देखा जाए कि गरीब हेउ कि धनी समस्ते सही धन चिंता रे ही असुखी रहुछंती बा अशांत रहुछंती। गरीबर धन नथिबा कारणरु चिंतित होई दुखी होई जाउछि त धनी अधिक धन आशा रखिबार चिंता एवं सरकारंकु हेउ बा चोर आदिंक भयरु हेउ दुखी हे जाउछि। मनीष जानुछि कि एई धन वस्तु वैभव आदि किछि भी हेले साथिरे जीवार नाही। तथापि देह सर्वस्व होई लोभर वशवर्ती होई मोर मोर कही चलिछि। शास्त्र पढ़ुछि हेले शास्त्रर सारमर्म को बुझु नाही। भागवतरे उल्लेख अछि आत्मा कुशले सर्वसिद्धि। हेले आत्मा कौन किभली जिनिस आसुछि केउठु जाउछि केउठाकु ए विषय रे संपूर्ण अनभिज्ञ। तेबे आत्मार स्वधर्म गुण कर्तव्य आदि किपरि बा जानि पारिबो। पांच विकारर माया जालरे फसी आत्मा को भूली निजकु देह बोली भावुछि जेउं कारणरु प्रति मुहूर्तरे दुख अशांति भोग करि चलिछि। जेतेबेले कि आत्मार स्वधर्म हेउछि शांति। सर्व आत्मांकर पिता हेउछन्ति शांतिर सागर। आउ आत्मार स्थायी घर हेउछि शांति धाम। जेउं कथाकु सारा विश्व आजि भूलि जाइछि। मनुष्य आज दुख कष्ट को भूलिबाकु जाई किछि समय कृत्रिम उपाय रे सुख पाइबार प्रयास करी अल्प कालर खुशी तो प्राप्ति करुछि। हेले पर मुहूर्त रे जहाँ ही सेया सही दुख अशांति चिंता रे बुढ़ी रहुछि। गीतार महावाक्य अनुसारे जेतेबेले संपूर्ण सुख शांति लोप पाई जाए सारा संसार दुखी अशांत होई त्राही त्राही करे सेतिके बळे निराकार भगवान आसी थांती। पुनः आत्मा मानंकु संपूर्ण सुख शांति प्रदान करिबा पाई एवं श्रेष्ठ ज्ञान आधारे सारा मनुष्य समाज को तथा पंचतत्व को मध्य सतप्रधान पवित्र करिबा पाई। एबे सही समय परमात्मा पिता कहुछंती मधुर स्नेही आत्मिक संतान गण तुम मानंकर एहा रुहानी बा आत्मिक यात्रा अटे। जन्म जन्मांतरर भक्ति मार्गरे शारीरिक यात्रा तीर्थ यात्रा आदि करी तुम्हें माने थकी जाइछ देवालिया ही जाइछ
ବର୍ତ୍ତମାନ ଏହି ଆତ୍ମିକ ଯାତ୍ରା ମୁଁ ତୁମମାନଙ୍କୁ ଶିକ୍ଷା ଦେଉଅଛି। ଏଥିରେ ନା ଶାରୀରିକ ପରିଶ୍ରମ ଅଛି, ନା ସମୟ ନଷ୍ଟ ଅଛି, ନା ଅର୍ଥ ଖର୍ଚ୍ଚ କରିବାକୁ ପଡ଼ୁଛି। କେବଳ ନିଜକୁ ଜ୍ୟୋତିର୍ବିନ୍ଦୁ ନିରାକାର ଆତ୍ମା ନିଶ୍ଚୟ କରି ନିରାକାର ଜ୍ୟୋତିର୍ବିନ୍ଦୁ ପରମାତ୍ମାଙ୍କ ସହିତ ବୁଦ୍ଧିର ଯୋଗକୁ ଲଗାଇ ରଖ। ବାସ୍ ଏହାଦ୍ୱାରା ତୁମର ଜନ୍ମ ଜନ୍ମାନ୍ତରର ବିକର୍ମ ଓ ପାପ ଭସ୍ମ ହୋଇ ଆତ୍ମା ସମ୍ପୂର୍ଣ୍ଣ ପବିତ୍ର ସତପ୍ରଧାନ ଦୈବୀଗୁଣ ସମ୍ପନ୍ନ ହୋଇଯିବ। କେବଳ ଚାଲିବା, ବୁଲିବା, କାମ କରିବା ସମୟରେ ମଧ୍ୟ ବୁଦ୍ଧିକୁ ନିରାକାର ଶିବ ବାବାଙ୍କ ସହିତ ଲଗେଇ ରଖ। ଆଉ କୌଣସି ପରିଶ୍ରମର କଥା ନାହିଁ। ଏହି ପୁରୁଣା ଦୁନିଆ, ପୁରୁଣା ଶରୀର, ବସ୍ତୁ ବୈଭବ ଠାରୁ ମମତ୍ୱ ତୁଟାଇ ଶିବ ବାବା ଏବଂ ତାଙ୍କଠାରୁ ପ୍ରାପ୍ତ ହେଉଥିବା ସମ୍ପତ୍ତିର ସ୍ମୃତିରେ ରୁହ, ତେବେ ସ୍ଥାୟୀ ଖୁସି ରହିପାରିବ। ଯାହାର ଏହି ଆତ୍ମିକ ଯାତ୍ରାରେ ମାୟାର ବିଘ୍ନ ବା ତୋଫାନ ଆସିଥାଏ, ଅବସ୍ଥା ଥଣ୍ଡା ହୋଇଯାଏ, ତାଙ୍କର ଖୁସି ସ୍ଥାୟୀ ରହିନଥାଏ। ଯେପର୍ଯ୍ୟନ୍ତ ଏ ଆଖିରେ ଭବିଷ୍ୟ ସତ୍ୟଯୁଗୀ ସ୍ୱର୍ଗ ଦୁନିଆର ଦୃଶ୍ୟ ସମାହିତ ନ ହୋଇଛି, ସେ ପର୍ଯ୍ୟନ୍ତ ଖୁସି ସ୍ଥାୟୀ ରହିପାରିବ ନାହିଁ। ବାବା କହୁଛନ୍ତି, ତୁମେ 63 ଜନ୍ମ ହେଲା ଅର୍ଥାତ୍ ଦ୍ୱାପର ଯୁଗରୁ ମୋତେ ଖୋଜି ଖୋଜି ତଳକୁ ତଳକୁ ଚାଲିଯାଇଛ। ଏହା ମଧ୍ୟ ସୃଷ୍ଟି ନାଟକର ଅଟଳ ନିୟମ ଅଟେ। ଦୁନିଆ ପତିତ ହେବ, ଦୁଃଖୀ ହେବ, ତାହେଲେ ତ ମୋତେ ଏହାକୁ ପବିତ୍ର କରିବା ପାଇଁ ଆସିବାକୁ ପଡ଼ିବ। ଯେହେତୁ ଏହି ଖେଳ ହେଉଛି ସୁଖ ଆଉ ଦୁଃଖର, ତେଣୁ ଦୁଃଖ ତ ସମସ୍ତଙ୍କୁ ନିଶ୍ଚୟ ନିଜର କର୍ମ ଅନୁସାରେ ଭୋଗ କରିବାକୁ ହିଁ ପଡ଼ିବ। ଏହିଠାରେ ପୁନର୍ଜନ୍ମ ନେଇ ଅଭିନୟ କରି ଚାଲିବାକୁ ପଡ଼ିବ। କେହି ହେଲେ ଜଣେ ବି ୱାପିସ୍ ଶାନ୍ତିଧାମ ଘରକୁ ଯାଇପାରିବ ନାହିଁ। ସେଥିପାଇଁ ମୁଁ ଆସିଛି ସମସ୍ତଙ୍କୁ ସାଥିରେ ନେଇଯିବା ପାଇଁ। ଏହା ତୁମର ସତପ୍ରଧାନ ସନ୍ନ୍ୟାସ। ଏହାଦ୍ୱାରା ଆତ୍ମା ଏବଂ ଶରୀର ଉଭୟ ପବିତ୍ର ହୋଇଥାଏ। ତୁମକୁ ତ୍ରିକାଳଦର୍ଶୀ ହୋଇ ଅତୀତ, ବର୍ତ୍ତମାନ ଓ ଭବିଷ୍ୟତକୁ ବୁଦ୍ଧିରେ ରଖି ପୁରୁଷାର୍ଥ କରିବାକୁ ହେବ। ଏହି ଜ୍ଞାନକୁ ବୁଦ୍ଧିରେ ଧାରଣ କରି ସ୍ଥାୟୀ ଖୁସିରେ ରହିବାର ଅଛି। ଭଗବାନ ବରଦାନ ଦେଉଛନ୍ତି କି ପୁରୁଣା ହିସାବ କିତାବକୁ ସମାପ୍ତ କରି ସମ୍ପୂର୍ଣ୍ଣତାର ସମାରୋହ ପାଳନ କରିବା ବାଲା ବନ୍ଧନମୁକ୍ତ ଭବ। ଯେତେବେଳେ ଏହି ପୁରୁଣା ଦୁନିଆରେ ସମସ୍ତେ ବନ୍ଧନଯୁକ୍ତ ଆତ୍ମା ହୋଇଯାଇଛନ୍ତି, ସେତେବେଳେ ବାବା ଆସି ସ୍ୱରୂପ ଆଉ ସ୍ୱଦେଶର ସ୍ମୃତି ଦେଇ ବନ୍ଧନମୁକ୍ତ କରାଇ ସ୍ୱଦେଶ ଅର୍ଥାତ୍ ପରମଧାମ ଶାନ୍ତିଧାମ ଘରକୁ ନେଇଯାଇଥାନ୍ତି ଏବଂ ସ୍ୱରାଜ୍ୟ ଅଧିକାରୀ କରିଥାନ୍ତି। ନିଜର ଉମଙ୍ଗ, ଉତ୍ସାହର ସହଯୋଗ ଏବଂ ମଧୁର ବାଣୀ ଦ୍ୱାରା କମଜୋର ଆତ୍ମାଙ୍କୁ ଶକ୍ତିଶାଳୀ କରିଦେବା ହିଁ ଶୁଭଚିନ୍ତକ ହେବା। ଆଚ୍ଛା, ଆଜି ପାଇଁ ଏଇଠାରେ ଆମେମାନେ ବିରାମ ନେବା। ଆସନ୍ତାକାଲି ପୁନଃ ସେହି କଲ୍ୟାଣକାରୀ ପିତାଙ୍କର ଆଉ କିଛି କଲ୍ୟାଣକାରୀ ମହାବାକ୍ୟକୁ ଶ୍ରବଣ କରିବା, ମନନ କରିବା, ଚିନ୍ତନ କରିବା, ନିଜ ଜୀବନରେ ଧାରଣ କରି ନିଜକୁ ପରିବର୍ତ୍ତନ କରିବା ସହିତ ସାରା ବିଶ୍ୱକୁ ପରିବର୍ତ୍ତନ କରିବାର ମହାନ ଏବଂ ଶ୍ରେଷ୍ଠ କାର୍ଯ୍ୟ କରିଚାଲିବା। ସାରା ବିଶ୍ୱର ଆତ୍ମାମାନଙ୍କର କଲ୍ୟାଣ ହେଉ। ସମସ୍ତେ ସୁଖ
आउ शांतिर अनुभव करंतु। ओम शांति, ओम शांति, ओम शांति।